ଗୀତ ଶୁଣିକି ଯେମିତି ଦୌଡ଼ୁଛୁ, ଦ୍ୱାପର ଯୁଗରେ ଶ୍ରୀକୃଷ୍ଣଙ୍କ ବଂଶୀଶ୍ୱର ଶୁଣିଛି, ରାଧା ବିଷୟରେ କମ ତ ଉଲ୍ଲୁତୁଲେ, କଣ ଭାବୁଛୁ ତୁ? ତମେ ଛାଡ଼ ମୁଁ ଯିବି, ଛାଡ଼ିଦେବି ତତେ, ମୁଁ ଛାଡ଼ିଦେବି ସେ କେଳା ସାଙ୍ଗରେ, ତୁ ଯାଇ ଡାରେନାରେ କରିବୁ, ଚାଲ ଆଜି ତତେ ଘରେ ପୁରେଇକି ଲକ୍ କରିବି। ଆରେ ହେ ଭାବୁଛି ମୁଁ ଗୋଟେ ମାଇଛିଆ ଅଣପୁରୁଷା, ମୁଁ ତାକୁ ବାହା ହେଇପାରିବିନି, ସେ କେଳା ସାଙ୍ଗରେ ନଟର ପଟର ହବା ଆରମ୍ଭ କରିଦେଲେଣି। ଆଜି ମଜା ଚାଖୁ, ସେଟା 10 ବର୍ଷ ହେଲା ମୁଁ ଗୋଡ଼ ମାଠିଆକୁ ଜଗିକି ବସିଛି, ମୋ ପାଟିରେ ଟିକେ ମିଠା ବାଜିଲେ ସେ ଗୁଡ଼କୁ ଜନ୍ଦା ପିପିଡ଼ି ଖାଇବେ, ମୁଁ ଦେଖିବି। ମତେ ପାସ୍ କରେଇ ଦିଅ। କିଏ ସେ ଆପଣ? ଏ ବାପା ମୁଁ ଆଇଲାବେଳେ ଗୋଟେ କଣ ଡାଇଲଗ କହୁଥିଲି କହିଲି, ଏଇ ଯୋଉ ଗୁଡ଼ ମାଠିଆ କଥା କହୁଥିଲି କି? ହଁ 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 ହଁ। ଦେଖନ୍ତୁ 10 ବର୍ଷ ହେଲା ଗୁଡ଼ ମାଠିଆକୁ ମୁଁ ଜଗିକି ବସିଛି, ମୋ ପାଟିରେ ଟିକେ ମିଠା ବାଜିନି, ସେ ଗୁଡ଼କୁ ଜନ୍ଦା ପିପିଡ଼ି ଖାଇବେ, ମୁଁ ଦେଖିବି। ଜନାର୍ଦ୍ଦନ ହେ ମତେ ପାସ୍ କରେଇ ଦିଅ। ରେ ବାପା ସେ ଗୁଡ଼ ତ ଭାଗ୍ୟରେ ନାହିଁ, ନାହିଁ ତୋ ଭାଗ୍ୟରେ ଖାଲି ସେଇ ମାଠିଆଟା ଅଛି, ସେ ଗୁଡ଼କୁ ସବୁ ଜନ୍ଦା ପିମ୍ପୁଡ଼ି ମାନେ ଖାଇବେ, ତୁ ମାଠିଆଟି ମୁଣ୍ଡେଇକି ବୁଲିବୁ। କିଏ ସାପ? କିଏ ସାପ ଆସିକି ଦେହ ଜଣା କଥାବାର୍ତ୍ତା କରୁଛନ୍ତି ମୋ ଘର ଭିତରେ, କିଏ ସାପ? ଇରେ ବାପା ଧନ ମତେ ଚିହ୍ନିନୁ? ନାହିଁ। ଇରେ ବାପା ତୋ ବାପା ବାହାଘର ମୁଁ କରିଥିଲି। ବାପାଙ୍କ ବାହାଘର ଆପଣ କରିଥିଲେ? ବାପା ବାହାଘର ମୁଁ କରିଥିଲି। ଆପଣ ଘର କୋଉ ଜାଗା କି? ବାପା ମତେ ଚିହ୍ନିନୁ? ଆମ ଘର ଜାଣିନୁ? ମାର୍କୁଣା। ସେଇ ଗାଁର ଧେଡ ଗୋସେଇ ସର୍ବାରିଷ୍ଟ ଶାନ୍ତି ରସ୍ତୁ। ଆମ ଘରୁ କାହିଁକି ଆସିଛୁ? ଇରେ ବାପା ସେଣ୍ଡ ସେଣ୍ଡ ଆମ ପୁରେ ତ ସେଣ୍ଡ ନୁହଁ। ସେଣ୍ଡ ଇଏ ସେଣ୍ଡ ମୋ ପୁତୁରା ହିସାବ ହବ ନାଇଁ, ସେଣ୍ଡ ନୁହେଁ ଦାଦି। ଆପଣ ନା ରେ ଦାଦି ନୁହେଁ, ଆମର ବ୍ରାହ୍ମଣିଆ ପରା କକେଇ। ହଁ ବୁଝିପାରୁଥିଲା। ଆଉ ସେଣ୍ଡ ମତେ କହିଲା କଣ, ତାର ଟିକେ ଜଞ୍ଜାଳ ଅଛି, ଛୁଆ ପିଲାଙ୍କ ଜଞ୍ଜାଳ କହିଲା, କକେଇ ତମେ ସେପଟ ସାଇଟିକି ଯାଉଛ ଯଜମାନ କରିବାକୁ, ଆଉ ତୋ ନାଁ କଣ କହିଲୁ? ଭୁଜଙ୍ଗ। ଭୁଜଙ୍ଗ ତାମାନେ ସାପ, ସର୍ପ ଜାତୀୟ। ଆଉ ହଉ ଶୁଣୁ, ସେ ଭୁଜ କହିଲା କହିଲା ଭୁଜ ଘରେ କଣ ଟିକେ କର୍ମାଣି ଅଛି, ଆଉ ତମେ ଟିକେ ଛାଡ଼ି ଆସିବ, ମୁଁ ଇଆଡ଼େ ଛୁଆ ପିଲାଙ୍କ ଟେନସନ୍ ରହୁଛି, ମୁଁ ଯାଇପାରିବିନି। ରୋଷେଇ କେତେ ପିଲା ପିଲେ କି? ମୁଁ ଯେତେବେଳେ ଡକେ ପଠାଇଲେ କହୁଛନ୍ତି ମୋ ଛୁଆ ପିଲାଙ୍କ ଧନ୍ଦା ଅଛି, ଯାଇପାରିବି। ଏ ବାପା ତୁ ଏ ଅଦ୍ଭୁତ ପ୍ରଶ୍ନ କଲେ, ଏ ପ୍ରଶ୍ନର ଉତ୍ତର କିଏ ଦେବ? ବାପା ସେଣ୍ଡର କେତେ ଛୁଆ କଥା କିଏ କହିବ? ବାପା ଏ ପ୍ରଶ୍ନ ଯଦି IAS ଅଫିସରକୁ ପଚରା ଯାଏ ସିଏ ବି କହିପାରିବନି। ଏ ବାପା ସେଣ୍ଡର କେତେ ଛୁଆ ସେ କଥା କିଏ କହିବ? ଇଏ ସଂସାର ତ ସେଣ୍ଡଙ୍କ ଛୁଆ, ତୁ ସେଣ୍ଡ ଛୁଆ, ମୁଁ ସେଣ୍ଡ ଛୁଆ, ସିଏ ସେଣ୍ଡ ଛୁଆ, ସବୁ ସେଣ୍ଡଙ୍କ ଛୁଆ ନୁହେଁ କି ବାପା? କଥାଟା ବୁଝୁଛୁ ନା କ'ଣ? ସେଣ୍ଡଙ୍କ ଛୁଆ ଆମେ, ଆଉ ତୋର ଯଦି ଗୋଟେ ଆଗ୍ରହ ହେଇଛି ସେଣ୍ଡର କେତେ ଛୁଆ ଜାଣିବା ପାଇଁ, ତୁ ଗୋଟେ କାମ କର, ସିଲଟ ଖଡ଼ି ଗୋଟେ ଆଣ, ମୁଁ ତାକୁ ଗୋଟେ ହରିଗୁଣ ଫେଡ଼ି ମିଶା କରି କିଛି ସମୟ ବାଦେ ତତେ କହିବି। ହଇ ବାପା ମୋତେ ଆଉ କଥା କହିବାକୁ ସମୟ ନାହିଁ, ଗୋଟେ କାମ କରିନି ବାପା, ଚାବିଟା ଖୋଲିଲୁ, ମୁଁ ପୂଜା ସାରିଦେଇକି ଯାଏ। ଘୁଷି ମୁଁ ଘରେ ତାଲା ମାରିଛି ବୋଲି ଆପଣ କେମିତି ଜାଣିଲେ? ବାପା 10 ବର୍ଷ ପବନ ଆହାର କରି ମୁଁ କାଳାତିପାତ କରିଛି। କେତେ ବର୍ଷ? 10 ବର୍ଷ ବାୟୁ ଆହାର କରି କାଳାତିପାତ କରୁ। କଣ ପାଇଁ? ଏଇ ଲୋକମାନଙ୍କର ଭୂତ ଭବିଷ୍ୟତ ଆଗତ ଏସବୁ କହିବା ପାଇଁ ବାପା ଆପଣ କହିଦେବେ? ହଁ ହଁ ହଁ। ସେ ଟିକେ ମୋ ହାତ ଦେଖି ମୋ ଭବିଷ୍ୟତ କଥା କହୁନାହାନ୍ତି? ଧନତର ଆଉ ଭବିଷ୍ୟତ ଅଛି, ବହୁତ ଅଛି ବାପା, ତ ତଳି ଧୋଇଲୁଣି ଆଉ ଭବିଷ୍ୟତ ଅଛି? ନାଇଁ ତମକୁ ଆପଣ ଜାଣିନାହାନ୍ତି, ମୋର ବହୁତ ଆଶା ଅଛି। ଆଉ ହେଲା, ତୋର ଯଦି ଆଶା ଅଛି କହୁଛୁ, ମୋର ଗୋଟେ ଦସ୍ତୁରୁ କଣ କହିଲୁ ବାପା, ମୁଁ 3 ପୁରୁଷରୁ କହି ଆସିବି। ହଁ କହୁନା, ଯୋଉଟା ଜଣଙ୍କର ଭବିଷ୍ୟତ କହିବି, ମୁଁ 3 ପୁରୁଷରୁ କହି ଆସିବି, ତୋର ଡିଟେଲସ ଯାହା ବାହାରିବ ସେତେବେଳେ ମୋ ଉପରେ ମନ ଉଣା କରିବୁ ନାହିଁ। ନା ଇଏ କଣ୍ଡସନଟା ମୋ ସାଙ୍ଗରେ କଣ କରିବୁ? କଣ୍ଡସନ କରୁଛୁ ସେତେବେଳେ ମତେ ଦୋଷ ଦେବୁ ନାହିଁ। 3 ପୁରୁଷ ଦକ୍ଷିଣମୁଖା ହେଇଯା, ଦକ୍ଷିଣମୁଖା ହେଇଯା, ଇଷ୍ଟଙ୍କ ସ୍ମରଣ କର। କୁହନ୍ତୁ ଦେଖା, ହସ୍ତ ହସ୍ତ 3 ପୁରୁଷରୁ ବୋଇଲେ ଆମେ ଆସିବା କୋଉଠୁ? ଅଣଗୋସାପ, ଅଣଗୋସାପ ପାଖରେ ଆସିବା। ଅଣଗୋସାପ, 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 ଅଣଗୋସାପ ହେଲେ ବିଛୁଆତି ଭୂଇଁ, ବିଛୁଆତି ଭୂଇଁ ନା, ମହାବିଛୁଆତି ଲାଗିଲେ କୁଣ୍ଡେଇବ, ନ ଲାଗିଲେ ବି କୁଣ୍ଡେଇବ। ଅଣଗୋସାପ କହିଲେ ଆଇଲେ କିଏ? ଗୋସାପ, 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 ଭୂଆଁ ଭୂଇଁ, ଭୂଆଁ ଭୂଇଁ, ମହାଗେଣ୍ଡୁଆ ଭାରି ଆଇଁସା। ଗୋସାପ କହିଲେ କିଏ ଆସିବେ? ତାପରେ ବାପା ଆସିବେ, ପିତା, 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 ପିତା। ଇରେ ଭୁଜ ଆଜ୍ଞା, ୟା ଭିତରେ କାହିଁ ତ ବାପା ଦେଖାଉ ନାହିଁ ରେ? ଆପଣ ଏମିତି କଣ କହୁଛନ୍ତି? ମୁଁ ବାପା ନାହାନ୍ତି, ମୁଁ ପୁଣି ଜନ୍ମ ହେଲେ କେମିତି? ବାପା ମୋର କର୍ତ୍ତବ୍ୟ କଣ?
ତୋ ଡିସପ୍ଲେ ଯୋଉଟା ଶୋ କରୁଛି ବାପା ସେଇଟାକୁ ମୁଁ କହିବି ନାଇଁ ଭଲ ଲାଗୁନି ଦେଖ ନାଇଁ ର ଗୋଟେ କାମ କରିବା ଯୋଉ କାହିଁକି ଅଗଲ ବଗଲ ହବ ମୁଁ କାହିଁକି ଏଠି ଟେନସନରେ ପଡ଼ିବି ଗୋଟେ କାମ କରିବା ତୋ ବୋଉଟାକୁ ଖୋଜିଦେବା ତୋ ବୋଉ ଯୋଉ ସାଇଡ଼ରେ ଥିବ ତୋ ବାପା ସେଇ ସାଇଡ଼ରେ ଥିବନି ବୋଉ କାହିଁରେ ବୋଉ କାହିଁରେ ବୋଉ କାହିଁରେ ବୋଉ କାହିଁରେ ବୋଉ ଇରେ ଭୋଜ ଆଜ୍ଞା ହେଇବା ତ ବୋଉ ଦେଖା ହେଲାଣି ତୋ ବୋଉ ଫୁଲ ନା ଫୁଲ ମାଛି ଭାରି ଫୁଲେଇଟିଏ ଫୁଲ ଫୁଲ ମତେ ଚିହ୍ନି ପାରୁଛୁ ନା ମୁଁ ଧେଡ଼ କକେଇ ହଁ ତୋ ବାହାଘର ମୁଁ କରିଥିଲି ମନେ ପଡ଼ୁଛି ନା ବେଦି ଉପରେ ମତେ ଚିମୁଟି ପକେଇଥିଲି ଅଜାଗାକୁ ମନେ ପଡ଼ୁନି ଭାରି ବାଳଙ୍ଗି ଥିଲା ହଁ ଇରେ ଭୋଜ ଆଜ୍ଞା ତୋ ବୋଉର କ'ଣ ସ୍ୱାସ୍ଥ୍ୟ ହେଇଯାଇଛି ନା କ'ଣ ଏବେ ମୃତ୍ୟୁ ପରେ ତାର ସ୍ୱାସ୍ଥ୍ୟ ହେଇଯାଇଛି ଆଉ ଇରେ ହେ ଆଜ୍ଞା ଭୋଜ ତୋ ବୋଉ ଚାରିପଟେ ଏତେ ଲୋକ କ'ଣ ଏବେ କ'ଣ କହୁଛନ୍ତି ଆପଣ ହାଟ ନାଗିଛି ତା ଭିତରେ ମୋ ବାପା କିଏ ଦେଖୁନାହାନ୍ତି ମୁଁ କେମିତି ଠୌରେବି ୟା ଭିତରେ ତୋ ବାପା କିଏ ଏଥିରେ ସ୍ପଷ୍ଟ ପ୍ରମାଣିତ ହେଲା ତୋ ବାପା ହଉଛନ୍ତି ଗ୍ରାମବାସୀ ବୃନ୍ଦ ମୋ ବାପା ଗ୍ରାମବାସୀ ବୃନ୍ଦ ଇରେ ବାପା ମୋର କର୍ତ୍ତବ୍ୟ କ'ଣ ତୋ ଡିସପ୍ଲେ ଯୋଉଟା ଶୋ କରୁଛି ବାପା ସେଇଟାକୁ ମୁଁ ଆପଣ ମତେ ଖାଲି ପଦେ କଥା କୁହନ୍ତୁ ଦଶ ବର୍ଷ ହେଲା ଯାହାକୁ ପ୍ରତୀକ୍ଷା କରିକି ମୁଁ ଧଳା ବେଳକୁ କଳା କରୁଛି ତାକୁ ମୁଁ ଭୋଗ କରିପାରିବି କି ନାହିଁ ଦଶ ବର୍ଷ ହେଲା ଧଳା ବେଳକୁ କଳା କରୁଛୁ ତୋର ଆଉ ବାଳ କାହିଁରେ ତତେ ସେ ମଳେ ମଳେ ଗଲାଣି ଯେମିତି ଧାନ ପାଣି ଖାଇଯାଏ ଚତୁର୍ମାସିଆ ବନ୍ୟାରେ ସେଇରକମ ଗଲାଣି ହଉ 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 ଯଦି କହୁଛୁ ଗୋଟେ ଦେଖେର ଶନି ରାହୁ କେତୁଶୈବ ବୁଧ ଶୁକ୍ର ଶନି ସୂର୍ଯ୍ୟାୟ ନମ ନା ମିଳିବନି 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 ତୋର ଗୋଟାଏ ଘର ଭିତରେ ତିନିଟା ଗ୍ରହ ରହୁଛନ୍ତି ଆଉ ତୋର ଐରିଶ ଷଡ଼ାଷ୍ଟକ ଯୋଗ ରହୁଛି କୋଉ କୋଉ ଗ୍ରହ ଅଛନ୍ତି ତୋର କିଏ କିଏ ଖରାପ ରହୁଛନ୍ତି ତିନିଟା ଗ୍ରହ ହେଲେ ୟୁରେନ୍ସ ନେପଚୁନ୍ ପ୍ଲୁଟୋ ସିଏ କି ଗ୍ରହ ଇରେ ବାପା ତୁ ଇଏ ଗ୍ରହ ଖବର ପାଇନଥିବୁ ଇଏ ଦୁନିଆର କୌଣସି ଜ୍ୟୋତିଷ କହିନଥିବେ ୟୁରେନ୍ସ ଖରାପ ନେପଚୁନ୍ ଖରାପ ପ୍ଲୁଟୋ ଖରାପ ବାପା କେବଳ ଇଏ ଧେଡ଼ ସିଂ କହିବ ୟୁରେନ୍ସ ନେପଚୁନ୍ ପ୍ଲୁଟୋଙ୍କ ବିଷୟରେ ମୁଁ କହିବି ସମସ୍ତେ କହିଥିବେ ବୁଧ ବୃହସ୍ପତି ଶୁକ୍ର ଏସବୁ କଥା କହୁଥିବେ ନା କିନ୍ତୁ ୟୁରେନ୍ସ ନେପଚୁନ୍ ଆପଣ ତାଙ୍କୁ ପୂଜା ପାଠ ଜାଣନ୍ତି କରୁନାହାନ୍ତି କରୁନାହାନ୍ତି ବାପା କରିବି ଯେ ଟିକେ ବ୍ୟୟ ବହୁଳ ହବ ହଉ ରାଜି ତ ତଥାପି ଟିକେ ରହୁଛି ଆଉ କ'ଣ ରହୁଛି ତୋର ଏଇଟା କାଳ ଚକ୍ର ଯୋଉ କାଳ ସର୍ପ ଯୋଗଟା ରହୁଛି ପାଇବୁ ଯେ କିନ୍ତୁ ଗାଈ ବାଛିରି ସହ ପାଇବୁ ତାମାନେ ମାନେ ତତେ ଆଉ ପରିଶ୍ରମ କରିବାକୁ ପଡ଼ିବନି ସିଏ ତାର ସିଆଡ଼ୁ ଟାଙ୍କି ଫୁଲ୍ କରିକି ଆସିବ ଖୁସି ବୋଲ ଆପଣ କଥା ମତେ ଟିକେ ଟିକେ ସତ ସତ ଲାଗୁଛି ବାପା ମୁଁ ସତ ସତ କୁହେ ମୁଁ କିଛି ଦିନ ହେଲା ଲକ୍ଷ୍ୟ କରୁଛି ସେ ଭାନୁ ପେଟ ଟିକେ ଟିକେ ଉଚ୍ଚା ଉଚ୍ଚା ଦେଖା ଏ ବାପା ଏଇ ନଗଦ କର୍ମଣା ସଂକ୍ରାନ୍ତି ଗଲାଣି ବାପା ତୁ ଖାଲି ଖଡ଼ା ମାରିଥିବୁ ହରିବୋଲ ପକେଇଥିବୁ ମୋର ଆଉ ପୂଜା ପଟା ଦରକାର ନାହିଁ ପଳାନ୍ତୁ ସେ ଭାନୁ କଥା ନିଜେ ବୁଝିଦେବି ଶୁଣ ଶୁଣ ଗୋଟେ କାମ କର ସେମିତି ବିରକ୍ତ ହନା ତାଙ୍କର ଗୋଟେ ଭାରି ଅରୁଚି ହଉଥିବ ତାକୁ ତୋ ବାଡ଼ିରେ ଲେମ୍ବୁ ଗଛ ଥିବ ତାକୁ ଟିକେ ଆଚାର କରିକି ଦେ ସେ ଖାଉ ଖାଲି ଦେଖନ୍ତୁ ମୁଁ କ'ଣ କରୁଛି ଶୁଣ ମୁଁ ଚଣ୍ଡାଳ କାହିଁକି କହୁଥିଲି ମୁଁ ସାଥିନି ବୁଝୁଥିଲି କହୁଛି ତାକୁ ପ୍ରଥମରେ କହିବି ନାହିଁ କହିଦେଲି ଏଇ ତାକୁ ମୁଁ ଆଇଲା ନା କଲେ ତୋ ପେଟରେ କେତେ ମାସର ପିଲା ପୁଣି ମିଛ କହୁଛୁ ପିଲା କାହିଁ ତୋ ପେଟରେ କେତେ ମାସର ପିଲା ସତକ ପିଲା କାହିଁ କହୁଛୁ ସେଟା ଗେଟିସ ପକେଇଲା ଭଳିଆ ଦେଖାଉଛି କାହିଁ ତାଇଆର ଗେଟିସ ପଇଲେ ଯେମିତି ଦେଖାଉ ସେମିତି କାହିଁ ଦେଖାଉଛି ନା ନା ସେଇ ମିଛ ଧାନ କୋଉଦିନ ପାଳ ଦିଆହେଇଥିଲା ମନେ ପକା ହଁ ମନେ ପକା ପଡିବ ମନେ ପକା ପିଲା ମାନେ ନଗଦ ତଳି ପଡିଛି ଆଉ କଥାଟା ମତେ ଆଜି ପର୍ଯ୍ୟନ୍ତ ଲୁଚେଇଥିଲୁ କାହିଁକି ଗୋସେଇ କହିଲେ ବୋଲି ସେଟା ମୁଁ ଜାଣିଲି ତା ନହେଲେ ତୁ ପିଲା ଜନ୍ମ କଲା ପର୍ଯ୍ୟନ୍ତ ମତେ କଥାଟି କହିନଥାନ୍ତୁ ପ୍ରକୃତରେ ତ ବସ୍ ହେଲାଣି ମାନେ ସାର୍ ମୋର ଯେତିକି ଗୋଟେ ଅପଡେଟ୍ ଅଛି ତୁ ସେତିକି ଅପଡେଟ୍ ନାହୁଁ କ'ଣ ଆଜିକା ଡେଟ୍ ସାଙ୍ଗରେ ତୁ ଗୋଟେ ସେ ନାହୁଁ ରେ କ'ଣ କହୁଛୁ ସେ କାହିଁକି କଥାଟାକୁ ଲୁଚେଇକି ରଖିଥିଲା ମତେ ପଚାରୁ ମୁଁ କହିବି କ'ଣ ପାଇଁ ଲୁଚି ସେ ଘଟଣାଟା ହଉଛି ସେ ଲୁଚେଇକି ରଖିଥିଲା ଆଜିକାଲି ଛୁଆ ଗୋଟେ ଦଉନାହାନ୍ତି ସରପ୍ରାଇଜ୍ ନୁହେଁ କି ସେ ଗୋଟେ ସରପ୍ରାଇଜ୍ ହିସାବରେ ରଖିଥିଲା ସେ ପିଲାଟି ହେଇଥିଲା ପରେ ତତେ ଆଣି କୋଳରେ ଦେଇଥାନ୍ତା ତୁ ସେଇ ଦେଇକି ନାଚିଥାନ୍ତା ତୋ ପେଟରେ ଏତେ ମସଲା ଥିଲା ତୋ ଜୀବନ ଖାଇଯିବି ତୁ ମତେ ଚିହ୍ନିନୁ ତୋ ତଳଟି କଳା କରିଦେବି ସତ କହ ସେ ପିଲାର ବାପା କିଏ ମନେ ପକା ସେ ପିଲାର ବାପା କିଏ କହ ମନେ ପକା
जल्दी कह से पिलर बापा कह से पिलर बापा जय सारे से पिलर बापा श्री कृष्ण चैतन्य प्रभु नित्यानंद हरे कृष्ण हरे राम श्री राधे गोविंद श्री कृष्ण चैतन्य प्रभु नित्यानंद हरे कृष्ण हरे राम श्री राधे गोविंद राधे सुनुचु सत्यानसी जा मुहर अन्नव्रत हरिनाम भावी अशी वर्ष बुढ़ा से बसिले उठी पार ना सी यही कम कर तू तक ना बदनाम दौ विश्वास करी तो कौन है कौन है मछले कहीं कौन कर कथबार्ता कौन कहीदेले कौन कहीदे तुम कंपानी बदनाम करदेव मैंने कौन गोटे कहीदेल अशी वर्ष बुढ़ा बसिले उठी पार ना मिछ कल कि जानवा दरकार ये हूँ किलस्कर इंजिन पुराणा कंपानी दीर्घ दिन कंपानी इंग्रेज अमल कंपानी बापा ये एक घंटे तीन एकर पा मड़ेब आखु कि कौन कह आप अशी वर्ष तू जोटा कहल तो कथ समर्थन कर अशी वर्ष बुढ़ा बसिले उठी पार ना सत्य अशी वर्ष बुढ़ा बसिले उठी पार ना सत्य कितु उठिले आसुना रे बापा से आमरी मान बुढ़ा मान कवि लिखी ये बुढ़ा मैंने बदनाम दत कह से पिलाप चेस्ट कर चुप घर कथबार्ता घर छाड़ी पड़ा तो गाल को आखि देखे मो स्त्री को मुझे किए साइलु ना हाथ पर खेला तू तू भितर आसिक कम कर सारापर पुणी ढेड़ गोसे मत चकमा देखु किलोस्कर मेसिन तो मेसिन भांगी दे मो बेकर गामछा पकला तू चीनी नौ एमएल पाख लोक तो गेंडु उल्टी देवी पाख लोक देखु मत हरे सोला तोर बाड़ी अच्छी भाषा ठीक कर तोर बाड़ी अच्छी भाषा ठीक कर मेच कहू छु दुनिया को मेच कह चल छु तोर बाड़ी ना कि पांच जन ना कि टोटाल कलम खंड ना देखा मत चरित्रहीन चरित्रहीन तू से एमएलए पुंग पछुर पिट के तंगु दरमरा कर देछु तो पछरे पुलिस तू आजीवन कारादंड हो जइबो कारादंड हम के कहू त हम चरित्र लुंगुरा गली जी फल पाइली से छुआटा तू ताकू अवस्था करोर छा
ଜୀବନ ସାରା ପ୍ରତୀକ୍ଷା କରି କରି ନାରୀରେ ସାନ୍ନିଧ୍ୟ ପାଇନଥିବ ଗୋଟେ ପରାଜିତ ପ୍ରେମିକର ଭଙ୍ଗା ମନ ନେଇ ହୃଦୟରେ ନିଭୃତ କଣରେ ମୁଁ ଗୋଟିଏ କଥା କହୁଛି, ଯିବୁ ଯେବେ ଯା ଚାଲି ଦୁଃଖ କରିବି ନାହିଁ, କେବେ ଯଦି ଫେରି ଆସୁ ଥିବି ତତେ ମୁଁ ଚାହିଁ, ଭାଲୁଲ ଭାଲୁଲ ମୁଁ ଥିଲି।